ଦେଖନ୍ତୁ ତା ବେଳେ ଏଇଟା ଆମ ଘର ବରପୁତ୍ର ଆରମ୍ଭ ହେଲା LLB ପାର୍ଟି କାଟରେ ଗା ଇନେ କାଟରେ ଗା ଇଏ ଆମର ଅଲି ଅଲି ସାନ ଲଙ୍କାର ବସ୍ତ କିଏ ଜାଣନ୍ତି ଆପଣ ମାନେ ଦୁଷ୍ଟ ସାନ ଏଇ ସାନ ଭଉଣୀ ରାନ୍ଧିବାରେ ବ୍ୟସ୍ତ କ'ଣ ରାନ୍ଧିଲୁ ଏଁ ପନିର ତରକାରୀ ନାଇଁ ପନିର ଛାଡ଼ୁଛୁ ବର୍ତ୍ତମାନ କ'ଣ କରୁଛୁ ପନିର ନୂଆ ଆଇଟମ୍ ବନଉଛି ସାନ ଭଉଣୀ ପନିର ଚିପ୍ସ ଏପଟେ ଆଉ ଗୋଟେ ଭଉଣୀ କ'ଣ କରୁଛି ବତିଶ ଦେଇକି ତାର ତିନି ନମ୍ବର ଭଉଣୀ ଦେଖ ତିନି ନମ୍ବର ଭଉଣୀ କ'ଣ କରୁଛୁ ଭଉଣୀ ଟିକେ କହିଲ ଦୁଇ ଜଣ ଜଣ ଫୁଲୁ ରୋଷେଇରେ ବ୍ୟସ୍ତ ଅଛନ୍ତି ଦେଖିପାରୁଛି ଆପଣମାନେ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି ବାକି ଭାଙ୍ଗି ତ ହାଇଟ୍ ଜାଗା ପାଉନି ତୁରନ୍ତ ଷ୍ଟୁଡ଼ିଓ ଦେବାର ଅଛି ଏଇ ତାଙ୍କ ତାଙ୍କର ପୁତ୍ର ଆମ ତିନି ନମ୍ବର ଭଉଣୀଙ୍କ ପୁତ୍ର ଫୁଲ୍ ଷ୍ଟାଇଲ୍ ନା କ'ଣ ଦେଖୁନାହିଁ ପୁରା ହାଇଟ୍ କମ୍ ଯାହା ରୋଷେଇ ଆଗେ କରିବ ତାଙ୍କର ଗୋଡ଼ ପାଉନି ନିଅ ଏ ଷ୍ଟୁଲ୍ରେ ବ୍ୟବହାର କର ଦିଦି ଷ୍ଟୁଲ୍ ଦ୍ୱାରା ଦେଖନ୍ତୁ ସେ ବର୍ତ୍ତମାନ ଷ୍ଟୁଲ୍ ଉପରେ ଠିଆ ହେଇକି ରୋଷେଇ କରିବ ଗୁଡ଼ି ମାନେ ଗୁଡ଼ି ଗୁଡ଼ି ଏ ଗୁଡ଼ି କ'ଣ କରୁଛୁ ମୋବାଇଲ ଦେଖୁଛୁ କ'ଣ ଖାଇବ ଆଜି ଆଳୁ ଖାଉନୁ ଆଳୁ ଖାଉନୁ ଆଳୁ ଖାଉନୁ ଛେନା ଖାଉନୁ ଆଳୁ ଖାଇବୁ ପନିର ହେଲା ଏପଟେ ଆସନ୍ତୁ ଦେଖିବା ଆମ ଶାଶୁ ଶ୍ୱଶୁର ସମସ୍ତେ କ'ଣ କରୁଛନ୍ତି ଦେଖିବା ଆସନ୍ତୁ ସମସ୍ତେ ଏସି ଲଗେଇକି ବସୁଛନ୍ତି ଭିତରେ ଶାଶୁ ଶ୍ୱଶୁର ଏମଟେ ଆମର ଜ୍ୱାଇଁ ସେ ତିନି ଆମର ଭଉଣୀଙ୍କ ହଜବେଣ୍ଡ ଆଙ୍କେ ଶାଶୁ ଶ୍ୱଶୁର ସବୁ ବସୁଛନ୍ତି ଆଉ ଗୋଟେ ଭଉଣୀଙ୍କ ଶାଶୁ ଏପଟେ ଦେଖ ଦେବୀ ବସିଛି ଦେବୀ କ'ଣ କରୁଛୁ ତମେ ଆଉ କ'ଣ କାମ କି ଖାଲି ତମ କାଲି କାମ ଏ ଖବର ବନ୍ଦ କର ସମସ୍ତେ ଘରେ ଅଛନ୍ତି ଆମର ଆଉ ବହୁତ ମେମ୍ବର ଆସିବାକୁ ଅଛନ୍ତି ଆଉ ଗୋଟେ ବହୁତ ଆସିବ ଆଉ ଦୁଇ ଜଣ ଜ୍ୱାଇଁ ଆସିବେ ଆଉ ଗୋଟେ ପୁତ୍ର ଆସିବ ଆସିନାହାନ୍ତି ସେମାନେ ଆସିବେ ବର୍ତ୍ତମାନ ଆଉ ଟିକେ ପରେ ଆସିବେ ବାହାରେ କାମରେ ଅଛନ୍ତି ଫ୍ରେଣ୍ଡସ୍ ଆମର ଭିଡ଼ିଓ ଦେଖନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ତ ଫ୍ରେଣ୍ଡସ୍ ଆଜି ରହୁଛି ନମସ୍କାର ଜୟ ଜଗନ୍ନାଥ ଭଲ ଥାଆନ୍ତୁ ସମସ୍ତେ